ଆସୁଛନ୍ତି ଦେଖ ଯୀଶୁ ମେଘମାଳାରେ ଅୟୁତ ଅୟୁତ ଦୂତଙ୍କର ସାଙ୍ଗରେ। ଆସୁଛନ୍ତି ଦେଖ ଯୀଶୁ ମେଘମାଳାରେ ଅୟୁତ ଅୟୁତ ଦୂତଙ୍କର ସାଙ୍ଗରେ। ଆସୁଛନ୍ତି ଦେଖ ଯୀଶୁ ମେଘମାଳାରେ ଅୟୁତ ଅୟୁତ ଦୂତଙ୍କର ସାଙ୍ଗରେ। ପ୍ରସ୍ତୁତ ରୁହ ବିଶ୍ୱାସୀ ଗଣ ବିଶ୍ୱସ୍ତ ଭାବରେ। ପ୍ରସ୍ତୁତ ରୁହ ବିଶ୍ୱାସୀ ଗଣ ବିଶ୍ୱସ୍ତ ଭାବରେ। ଆସିବେ ନିଶ୍ଚିତ ଯୀଶୁ ମେଘମାଳାରେ ବିଚାର କରିବେ ଏହି ଜଗତରେ ଧନ ଯେ ସେ ଦେବେ କର୍ମ ଅନୁସାରେ। ପ୍ରସ୍ତୁତ ରୁହ ବିଶ୍ୱାସୀ ଗଣ ବିଶ୍ୱସ୍ତ ଭାବରେ। ଆସିବେ ନିଶ୍ଚିତ ଯୀଶୁ ମେଘମାଳାରେ। ଦୂତଙ୍କ ସହ ମହିମାରେ ଆସିବେ ଗୌରବ ଭାବେ ସିଂହାସନରେ ମୋ ଯୀଶୁ ବସିବେ। ସମସ୍ତ ଦୂତଙ୍କ ସହ ମହିମାରେ ଆସିବେ ଗୌରବ ଭାବେ ସିଂହାସନରେ ମୋ ଯୀଶୁ ବସିବେ। ହା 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 ତାହାଙ୍କ ଛାମୁରେ ସବୁ ଏକତ୍ର କରାଯିବେ। ଛାଗରୁ ମେଷମାନଙ୍କୁ ସେ ଯେ ଅଲଗା କରିବେ। ଦକ୍ଷିଣ ପାର୍ଶ୍ୱରେ ମିଶକୁ ରଖିବେ। ଛାଗମାନଙ୍କୁ ସେ ଦଣ୍ଡ ନିଶ୍ଚୟ ଦେବେ। ଦକ୍ଷିଣ ପାର୍ଶ୍ୱରେ ମିଶକୁ ରଖିବେ। ଛାଗମାନଙ୍କୁ ସେ ଦଣ୍ଡ ନିଶ୍ଚୟ ଦେବେ। ପ୍ରସ୍ତୁତ ରୁହ ବିଶ୍ୱାସୀ ଗଣ ବିଶ୍ୱସ୍ତ ଭାବରେ। ଆସିବେ ନିଶ୍ଚିତ ଯୀଶୁ ମେଘମାଳାରେ। ଆସିବେ ନିଶ୍ଚିତ ଯୀଶୁ ମେଘମାଳାରେ। যেতে বিশ্বস্ত ভাবে থিবে। জীবন রূপ মুকুট বন্ধু সবু প্রাপ্ত হেবে। সূরজ ଆଉ ପ୍ରଦୀପ ରହିବନି ସ୍ୱର୍ଗେ। ଈଶ୍ୱର ସେମାନଙ୍କ ଉପରେ ଆଲୁଅ ହୋଇବେ। ଆହା କି ଆନନ୍ଦ ସେମାନେ କରିବେ ଯେତେ ବି ସ୍ୱର୍ଗେ ପ୍ରବେଶ ହୋଇବେ। ଆହା କି ଆନନ୍ଦ ସେମାନେ କରିବେ ଯେତେ ବି ସ୍ୱର୍ଗେ ପ୍ରବେଶ ହୋଇବେ। ଆସୁଛନ୍ତି ନିଶ୍ଚୟ ଯୀଶୁ ମେଘମାଳାରେ।